ଶ୍ରେଣୀ ପିଲାମାନଙ୍କର ବୋର୍ଡ ପରୀକ୍ଷାର ଓଡ଼ିଆର ପିଲାଟି ସେଟ୍ ସି ଆମେ ଏଠି ପ୍ରଶ୍ନପତ୍ରର ପୁରା ସଠିକ୍ ଆନ୍ସର 50 ରୁ 50 ମାର୍କର ଆନ୍ସର ଦେଖିବା। ସେଟ୍ ସି ମୁଁ ଅଲରେଡ଼ି ସେଟ୍ ଡି ଆଉ ସେଟ୍ ଏ ର ଆନ୍ସର ଅପଲୋଡ଼ କରିସାରିଲିଣି। ତମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଚେକ୍ କରିପାରିବ। ବୁଝିପାରୁଛ? ଏବେ ଆମେ ସେଟ୍ ସି ପିଲାମାନେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଆସ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଏଠି ଦେଖିନେବା ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ କହିଲା ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି ପିଲାମାନେ? ମାୟା ଅନ୍ଧକାର କୁହେଳି କୁହୁକ। ପିଲାମାନେ ଅପସନ୍ ନମ୍ବର ସି। ଅପସନ୍ ନମ୍ବର ସି ଯେ ଲେଖିଛି ପିଲାମାନେ ଏଠି ସଠିକ୍ ଆନ୍ସର। ବୁଝିପାରିଲ? କିଏ କ'ଣ ଲେଖିଛ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ ପିଲାମାନେ। ତମେ କ'ଣ କ'ଣ ସବୁ ଆନ୍ସର ମାରିଛ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ, ଯାହାଫଳରେ କି ମୁଁ ଭଲସେ ଜାଣିପାରିବି। ବୁଝିପାରୁଛ? ବୁଝିପାରୁଛ? 1 ନମ୍ବର ସି ହେଇଯିବ। 1 ନମ୍ବର ସି କେଉଁମାନେ ଲେଖିଛ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ। ବୁଝିପାରୁଛ? ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ ପିଲାମାନେ। ଭାସ୍କର ସାହୁ ସି। ଠିକ୍ ଅଛି ପିଲାମାନେ। ତାହେଲେ 2 ନମ୍ବର ଦେଖ। 2 ନମ୍ବର ଦେଖିବା କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ ଭାବେ ରହିଅଛି ପିଲାମାନେ? କାହାର? ବିଦ୍ୟୁତ ପ୍ରଭା ଦେବୀ। ଅପସନ୍ ନମ୍ବର ଡି ହେଇଯିବ ତମର ଏଠି ସଠିକ୍ ଆନ୍ସର ପିଲାମାନେ। ବୁଝିପାରୁଛ? ତାପରେ ଦେଖ 3 ନମ୍ବର ଦେଖିବା ବାକ୍ୟ କାହାକୁ ପ୍ରକାଶ କରିଥାଏ? ଶବ୍ଦର ଅର୍ଥକୁ, ପଦ ସଂଯୋଜନାକୁ, ମନର ଭାବକୁ, ରଚନାର ଦକ୍ଷତା କାହାକୁ ପିଲାମାନେ? ମନର ଭାବକୁ। ଅପସନ୍ ନମ୍ବର ସି। 3 ନମ୍ବର ଏଠି ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ବୁଝିପାରୁଛ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କର କ'ଣ ଦେଇଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ତମର ନେକ୍ସଟ କ୍ୱେଶ୍ଚିନ୍ କିଏ କ'ଣ ତମେ ଆନ୍ସର ମାରିଛ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇଲେ। ବୁଝିପାରୁଛ? କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଜାଣିପାରିବି କାହାର କେତେ ମାର୍କ ରହିଲା ବୋଲି। ବୁଝିପାରୁଛ? ତାପରେ ଦେଖ ପିଲାମାନେ 4 ନମ୍ବର ଦେଖିବା। 4 ନମ୍ବର ତମମାନଙ୍କର କ'ଣ ଦେଇଛି? 4 ନମ୍ବର ଯିବା। 4 ନମ୍ବର କହିଲା ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦଗୁଡ଼ିକୁ କାହିଁକି ଅପେକ୍ଷା କରେ? ଯୋଗ୍ୟତା ସିଦ୍ଧ କରିବା ପାଇଁ, ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ବାକ୍ୟକୁ ସରଳ କରିବା ପାଇଁ, ଅର୍ଥବୋଧକତା ପାଇଁ। 4 ନମ୍ବର ସଠିକ୍ ଆନ୍ସର ମୋତେ କମେଣ୍ଟ ସେକ୍ସନରେ ଜଣାଅ ପିଲାମାନେ। 4 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ତମେ କିଏ କ'ଣ ଲେଖିଛ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ। 4 ନମ୍ବର ସଠିକ୍ ଆନ୍ସର ହଁ ଭାସ୍କର ସାହୁ। ହଁ 34 ଜଣ ପିଲା ଦେଖୁଛ ଜଲ୍ଦି ଜଲ୍ଦି। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ ପିଲାମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରିକି ସେଟ୍ ରଖ। ହଁ ମୋତେ କମେଣ୍ଟ ସେକ୍ସନରେ ଜଣାଅ 4 ନମ୍ବର ସଠିକ୍ ଆନ୍ସର କ'ଣ ହେବ। 4 ନମ୍ବର 4D ସତ୍ୟରଞ୍ଜନ ମଲ୍ଲିକ, ଜ୍ୟୋତିର୍ମୟୀ ସାହୁ। ହଁ ପିଲାମାନେ 4 ନମ୍ବର ଡି ହେଇଯିବ ଅର୍ଥବୋଧକତା ପାଇଁ। ତ ଡି ଯେ ଲେଖିଛି ତାକୁ 1 ରୁ 1। ତାପରେ ଦେଖ 5 ନମ୍ବର ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ବୁଧର ଦ୍ୱାରା, ମନ୍ଦିର ଦ୍ୱାରା, ଉଟ୍ଟଜ ଦ୍ୱାରା, ତୀର୍ଥ ଦ୍ୱାରା। କାହାର ପିଲାମାନେ? 5 ନମ୍ବର କରେକ୍ଟ ଆନ୍ସର। 5 ନମ୍ବର କରେକ୍ଟ ଆନ୍ସର କିଲାର ବୟ ବୀରେନ୍ଦ୍ର ପପୁନ ଭାଇ ଡି। 5 ନମ୍ବର ଭାସ୍କର ସାହୁ। 5 ନମ୍ବର ବି। 5 ନମ୍ବର ଡି କିଲର ବୟ। ହଁ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଣା ପିଲାମାନେ। ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ସେକ୍ସନ ଏଇଠି ସେଟ୍ ସି ବର୍ତ୍ତମାନ ଏଇଠି ଡିସ୍କସନ୍ ହେଉଛି। ଆ ପରେ ପରେ ତମମାନଙ୍କର ବି ଆସିବ ପିଲାମାନେ ସେଟ୍ ବି। ଏ ଆଉ ଡି ଅଲରେଡ଼ି ଅପଲୋଡ଼ ହେଇସାରିଲେଣି। ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିନ ଜଲ୍ଦି ଜଲ୍ଦି ଯାଇକି ତମେ ଦେଖିପାରିବ। ସାର୍ ପ୍ଲିଜ୍ ଇଂଲିଶ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ହଁ ଆଜି ନାଇଟ୍ରେ ଇଂଲିଶର କ୍ଲାସ୍ ହେବ। ଜଲ୍ଦି ଜଲ୍ଦି ସବୁ ଜଏନ୍ ହେବ ପିଲାମାନେ। ବୁଝିପାରୁଛ? ତ ଜଲ୍ଦି ଜଲ୍ଦି ମୋତେ କୁହ 5 ନମ୍ବର ସଠିକ୍ ଆନ୍ସର ହେଇଯିବ ପିଲାମାନେ ଉଟ୍ଟଜ ଦ୍ୱାରା। ଯେଉଁମାନେ ଉଟ୍ଟଜ ଲେଖିଛ 1 ରୁ 1 ପାଇବ। ତାପରେ ଦେଖ 6 ନମ୍ବର ପିଲାମାନେ କ'ଣ ଆଦର ରହିଲେ ସହ ଦୁର୍ଯ୍ୟୋଧନ କ'ଣ ହେବେ ବୋଲି ଲକ୍ଷ୍ମୀ କହିଛନ୍ତି? ଅମର, ଅଜର, ଅଜାମ୍ବର, ମୃତ୍ୟୁଞ୍ଜୟ। 6 ନମ୍ବର ସଠିକ୍ ଆନ୍ସର। 6 ନମ୍ବର ସଠିକ୍ ଆନ୍ସର ଦେଖିବା। 6 ନମ୍ବର ସଠିକ୍ ଆନ୍ସର ମୋତେ କମେଣ୍ଟ ସେକ୍ସନ ମୁଁ ଯାହା ବି ସବୁ ଅବଜେକ୍ଟିଭ୍ ମେମ୍ବରସିପ୍ରେ ଦେଇଥିଲି ସବୁ ଯାକ ଅବଜେକ୍ଟିଭ୍ ଆସିଛି ପିଲାମାନେ। ତମେ ଜଲ୍ଦି ଜଲ୍ଦି ଆମର ଯେଉଁମାନେ ବି ମେମ୍ବରସିପ୍ ନେଇନ ଜଏନ୍ ଅପସନ୍ରେ କ୍ଲିକ୍ କରିକି ମାତ୍ର 69 ଟଙ୍କା ଦେଇକି ଆମର ମେମ୍ବରସିପ୍ ନେଇପାରିବ। ଯାହାଫଳରେ କି ପିଲାମାନେ ଭଲ ସ୍କୋର କରିବେ ତମେ ବୋର୍ଡ଼ ପରୀକ୍ଷାରେ। ତମେ ଯେଉଁ ପିଲାମାନେ ସବୁ ମେମ୍ବରସିପ୍ ନେଇଥିବ ସେମାନେ ଜାଣିପାରିଥିବ ମୁଁ ଯାହା ଯାହା କ୍ୱେଶ୍ଚିନ୍ କହିଥିଲି ସେଇ ସବୁ କ୍ୱେଶ୍ଚିନ୍ ଆସିଛି। ଲଙ୍ଗ୍ କ୍ୱେଶ୍ଚିନ୍ ଖାଲି ଏସେ ଟିକେ ଆସିନଥିଲା। ଆଉ ସବୁ ଆସିଥିଲା ମୁଁ ତମମାନଙ୍କୁ ମେମ୍ବରସିପ୍ରେ ଯାହା ଦେଇଥିଲି। ବୁଝିପାରୁଛ? ତ ଦେଖ 6 ନମ୍ବର ସଠିକ୍ ଆନ୍ସର। 6 ନମ୍ବର ସଠିକ୍ ଆନ୍ସର ପିଲାମାନେ ଅପସନ୍ ନମ୍ବର ସି ଅଜାମ୍ବର। ବୁଝିପାରୁଛ? 7 ନମ୍ବର ଦେଖ ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ କାହାର ଧ୍ୱଜା ଉଡ଼ିବ? କାହାର ପିଲାମାନେ? ମୈତ୍ରୀର। ଅପସନ୍ ନମ୍ବର ଡି। 7 ନମ୍ବର ଡି କିଏ ଲେଖିଛି? 7 ନମ୍ବର ଡି ଯେଉଁମାନେ ଲେଖିଛନ୍ତି ସେ ପିଲାମାନେ ହଁ ଲିଜାରାଣୀ ସାଇ। ମୋତେ ମୋତେ ଟେଲିଗ୍ରାମରେ ମେସେଜ୍ କରିପାରିବ। ହଁ 7 ନମ୍ବର ସି 7 ନମ୍ବର ଡି ହେଇଯିବ ପିଲାମାନେ ତମର କରେକ୍ଟ ଆନ୍ସର। 7 ନମ୍ବର ଡି ଯେ ଲେଖିଛି ସେ 1 ରୁ 1 ପାଇଯିବ। ବୁଝିପାରୁଛ? ତାପରେ ଦେଖ 8 ନମ୍ବର ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା ପିଲାମାନେ? କ'ଣ ଥିଲା? ତ୍ୟାଗ ଓ ଆତ୍ମସଂଯମ। ବୁଝିପାରୁଛ? ଅପସନ୍ ନମ୍ବର ବି। 8 ନମ୍ବର ବି ଯେ ଲେଖିଛି ସେ କରେକ୍ଟ ଆନ୍ସର 1 ରୁ 1 ପାଇବ। ବୁଝିପାରୁଛ? ତ ଜଲ୍ଦି ଜଲ୍ଦି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ ପିଲାମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅ ତମର ହ୍ୱାଟ୍ସଆପ୍ ଗ୍ରୁପରେ, ଯାହାଫଳରେ କି ସେମାନେ ତାଙ୍କ ପରୀକ୍ଷା ବିଷୟରେ କେତେ ମାର୍କ ରଖିଲେ ସେମାନେ ଜାଣିପାରିବେ। ତାହେଲେ 9 ନମ୍ବର ଦେଖ ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? କେଉଁ ସ୍ଥାନ ପିଲାମାନେ? ଜଲ୍ଦି ଜଲ୍ଦି 9 ନମ୍ବର କରେକ୍ଟ ଆନ୍ସର ମୋତେ କମେଣ୍ଟ ସେକ୍ସନରେ ଜଣାଅ।
निहाती इंग्लिश क्वेश्चन आसीबो हाँ आसीबो आसीबो इंग्लिश क्वेश्चन आसीबो जो माने एपर्यंत आम चैनल मेंबरशिप नै ना पिला माने जल्दी जल्दी मेंबरशिप नै जाओ कारण जो माने मेंबरशिप नैथिले सेमाननको मु ओडिया देइथिले क्वेश्चन प्रश्न पत्र सेही भितर सब आस्थिला परीक्षा रे बुझि पारछो तो 9 नंबर देखो 9 नंबर सठिक आंसर हिजो पिला माने सी दक्षिणेश्वर तार 10 नंबर देखो जणे गृहस्थ भक्त केउठी रामकृष्णଙ୍କ शिष्यମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ କୋଉଠି ପିଲାମାନେ ବରାହନଗରରେ 8 ନମ୍ବର 10 ନମ୍ବର ଡି ହବ ସଠିକ ଆନ୍ସର ବୁଝିପାରୁଛ 10 ନମ୍ବର ଡି ତାପରେ ଦେଖ 11 ନମ୍ବର କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି ବହୁବ୍ରୀହି ଦ୍ୱନ୍ଦ୍ୱ କର୍ମଧାରୟ ତତ୍ପୁରୁଷ 11 ନମ୍ବର ସଠିକ ଆନ୍ସର ମତେ କମେଣ୍ଟ ସେକ୍ସନରେ ଜଣା ପିଲାମାନେ ହଁ ତମେ ଯୋଉମାନେ ବି ମେମ୍ବରସିପ ନେଇନ ଜଲ୍ଦି ଜଲ୍ଦି ମେମ୍ବରସିପ ନେଇଯାଅ ଆଜି ତମର କ୍ଲାସ ହବ ମେମ୍ବରସିପ ପିଲାଙ୍କ ପାଇଁ ଅଲଗା ଭିଡିଓ ଆସିବ ପୁରା ସିକ୍ରେଟ ସେମାନେ ପୁରା ବୁଝିପାରୁଛ ସେମାନେ ପୁରା ବିନ୍ଦାସରେ ରୁହ ଯୋଉମାନେ ମେମ୍ବରସିପ ନେଇଛ ତ 11 ନମ୍ବର ସଠିକ ଆନ୍ସର ମତେ କମେଣ୍ଟ ସେକ୍ସନରେ ଜଣା ପିଲାମାନେ 11 ନମ୍ବର ଜ୍ୟୋତିର୍ମୟୀ ସାହୁ କୁହ ପିଲାମାନେ 11 ନମ୍ବର ସଠିକ ଆନ୍ସର କହ ମତେ କମେଣ୍ଟ ସେକ୍ସନରେ ଜଣାଅ ଜଲ୍ଦି ଜଲ୍ଦି ମତେ କମେଣ୍ଟ ସେକ୍ସନରେ ପିଲାମାନେ ଏ ହବ ବହୁବ୍ରୀହି ବୁଝିପାରୁଛ ତାହେଲେ 12 ନମ୍ବର ଦେଖ 12 ନମ୍ବର ଯୋଉମାନେ ଚ୍ୟାନେଲରେ ନୂଆ କରି ଅଛ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ କର ବୁଝିପାରୁଛ ତାପରେ ନେକ୍ସଟ ଦେଖ ପଦ ସଂହତିରେ ଉପମବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କଣ କୁହାଯାଏ କଣ କୁହାଯାଏ ପିଲାମାନେ ଲୋକବାଣୀ ତୁଳନାତ୍ମକ ରୂଢି କ୍ରିୟାହୀନ କ୍ରିୟା ପିଲାମାନେ ତୁଳନାତ୍ମକ ରୂଢି ଅପସନ ନମ୍ବର ବି 12 ନମ୍ବର ବି ହେଇଯିବ ତମମାନଙ୍କର ଏଠି ସଠିକ ଆନ୍ସର ନେକ୍ସଟ ଦେଖ ତମମାନଙ୍କର 13 ନମ୍ବର କଣ କହିଛି ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର ଏହି ବାକ୍ୟରେ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି ସନ୍ଧି ସମାସ କୃଦନ୍ତ ଉପସର୍ଗ 13 ନମ୍ବର ସଠିକ ଆନ୍ସର ଦେଖିବା କିଏ ସର୍ବପ୍ରଥମେ କହୁଛ ହଁ 13 ନମ୍ବର ସଠିକ ଆନ୍ସର 13 ନମ୍ବର ସଠିକ ଆନ୍ସର କଣ ହବ କିଏ କଣ ମାରିଛ ମତେ 13 ନମ୍ବର କୁହ 13 ନମ୍ବର କୁହ ଜଏନ୍ ଅପସନରେ କ୍ଲିକ୍ କରିକି ମେମ୍ବରସିପ ନେଇପାରିବ ବିଷ୍ଣୁପ୍ରିୟା ପଣ୍ଡା ହଁ କୁହ 13 ନମ୍ବର କୁହ 13 ନମ୍ବର ସଠିକ ଆନ୍ସର କିଏ କଣ ମାରିଛ 13 ନମ୍ବର କିଏ କଣ ଅପସନ ମାରିଛ ଚୁଜ୍ କରିଛ ଜଲ୍ଦି ମତେ କମେଣ୍ଟ ସେକ୍ସନରେ ଜଣାଅ 13 ନମ୍ବର କିଏ କଣ ଅପସନ ଚୁଜ୍ କରିଛ ତ 13 ନମ୍ବର ପିଲାମାନେ ହେଇଯିବ ଅପସନ ନମ୍ବର ଡି ଉପସର୍ଗ ପ୍ରତିକୂଳ ଯେହେତୁ ଲାଗିଛି ବୁଝିପାରୁଛ ତାହେଲେ 14 ନମ୍ବର ଦେଖ କେଉଁ ଶବ୍ଦ ରୂପରେ ରୁ ପରେ ନ ହୋଇନାହିଁ କୃଷ୍ଣ ଋଣ ଏଟା ହେଇଯିବ ଅପସନ ନମ୍ବର ଏ ପିଲାମାନେ କୃଷ୍ଣ ତାପରେ ଦେଖ 15 ନମ୍ବର କଣ ଦେଇଛି ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ 15 ନମ୍ବର କିଏ କଣ ମାରିଛ ମତେ କୁହ ପିଲାମାନେ 15 ନମ୍ବର କିଏ କଣ ମାରିଛ ମତେ ଟିକେ କୁହ 15 ନମ୍ବର କିଏ କଣ ମାରିଛ 15 ନମ୍ବର କିଏ କଣ ଅପସନ ଚୁଜ୍ କରିଛ ମତେ କମେଣ୍ଟ ସେକ୍ସନରେ ଜଣାଅ 15 ନମ୍ବର ମୁଁ ଲାଷ୍ଟକୁ ତମକୁ ସଠିକ ଆନ୍ସର କହିବି ତମେ ମତେ କିଏ କଣ ମାରିଛ ମତେ କମେଣ୍ଟ ସେକ୍ସନରେ ଜଣା 15 ନମ୍ବର କିଏ କଣ ମାରିଛ ଜଲ୍ଦି ଜଲ୍ଦି ଏମିତି ଖାଲି ଅପସନ ଲେଖନି ନମ୍ବର ସହିତ ଅପସନ ଲେଖ ପିଲାମାନେ ବିଷ୍ଣୁପ୍ରିୟା ପଣ୍ଡା ସଞ୍ଜୟ ଦାସ ମିଷ୍ଟର ବନି ଜ୍ୟୋତିର୍ମୟୀ ସାହୁ ଶୁଭମ ଭୋଇ ଅମୂଲ୍ୟ ନନ୍ଦ ତମେ ହଁ 15 ଏ ଯେମିତି ନମ୍ବର ତା ସହକୁ ଅପସନ ଚୁଜ୍ କରିକି ଲେଖ ଏମିତି ଡାଇରେକ୍ଟ ଖାଲି ଅପସନ ଲେଖନି 15 ନମ୍ବର କଣ ହବ 15 ନମ୍ବର କିଏ କୋଉ ଅପସନ ଚୁଜ୍ କରିଛ 15 ନମ୍ବର ଏ ହବ ପିଲାମାନେ ଦୂରଦର୍ଶନ ବୁଝିପାରୁଛ ତାପରେ ଦେଖ 16 ନମ୍ବର କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି 16 ନମ୍ବର କିଏ କଣ ଲେଖିଛ 16 ନମ୍ବର କିଏ କୋଉ ଅପସନ ଚୁଜ୍ କରିଛ କମେଣ୍ଟ ସେକ୍ସନରେ ଜଣାଅ 16 ନମ୍ବର 16 ନମ୍ବର ଜଲ୍ଦି ଜଲ୍ଦି ପିଲାମାନେ ଯୋଉମାନେ ବି ଚ୍ୟାନେଲ ନୂଆ କରି ଆସୁଛ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କର ପିଲାମାନେ ପାଖରେ ଥିବା ନୋଟିଫିକେସନ ବେଲ ଅନ୍ କରିକି ସେଟ୍ ରଖ ବୁଝିପାରୁଛ ତ ଜଲ୍ଦି ଜଲ୍ଦି 16 ନମ୍ବର କଣ ହବ ପିଲାମାନେ 16 ନମ୍ବର ସଠିକ ଆନ୍ସର ହେଇଯିବ ତମମାନଙ୍କର ଏଇଠି ବୁଝିପାରୁଛ ତ 16 ନମ୍ବର କଣ ହବ କେତୋଟି ଦୃଶ୍ୟରେ ପିଲାମାନେ 4ଟି ଦୃଶ୍ୟରେ ମନେ ରଖ ଅପସନ ନମ୍ବର ଏ ଯିଏ ଲେଖିଛି ସଠିକ ଆନ୍ସର ତାପରେ 17 ନମ୍ବର ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ କୋଉ ଛନ୍ଦ ପିଲାମାନେ ସି ଚୋଖି ବୁଝିପାରୁଛ ନେକ୍ସଟ ଯିବା ପିଲାମାନେ 18 ନମ୍ବର କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କୋଉ ପୁରସ୍କାର ଅବାନ୍ତର ଘଟାନ୍ତର ପଟାନ୍ତର ଦେଶାନ୍ତର 18 ନମ୍ବର ସଠିକ ଆନ୍ସର ମତେ କମେଣ୍ଟ ସେକ୍ସନରେ ଜାଣିପାରିବ 18 ନମ୍ବର ସଠିକ ଆନ୍ସର ମତେ କମେଣ୍ଟ ସେକ୍ସନରେ ଜଣା ପିଲାମାନେ 18 ନମ୍ବର ସଠିକ ଆନ୍ସର ମତେ କମେଣ୍ଟ ସେକ୍ସନରେ କଣ ହବ ତ 18 ନମ୍ବର କିଏ କଣ ମାରିଛ ମତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ 18 ନମ୍ବର ଏ ଅବନ ଖାନ ଅଲ୍ ଆର୍ ଇନ୍ ରିତେଶ ଗେମିଂ 18 ନମ୍ବର କିଙ୍ଗ ଜୁପିଟ ବି ଜଗନ୍ନାଥ ଏଜୁକେସନ ସଞ୍ଜୟ କୁମାର ବିଷ୍ଣୁପ୍ରିୟା ପଣ୍ଡା କିଙ୍ଗ ଜୁପିଟ ତ ପିଲାମାନେ 18 ନମ୍ବର ହେଇଯିବ ଏଠି ତମର ଏ ପିଲାମାନେ ଅବାନ୍ତର ଯିଏ ଲେଖିଛି ସେ ଯିବ 1 ରୁ 1 ତ ଦେଖ 19 ନମ୍ବର କହିଲା କିଣା ଯାଇଥିବା କାଠର ନାମ କଣ ଥିଲା 19 ନମ୍ବର କିଏ କଣ ମାରିଛ ଜଲ୍ଦି ଜଲ୍ଦି ମତେ କମେଣ୍ଟ ସେକ୍ସନରେ ଜଣାଅ 19 ନମ୍ବର କିଏ କୋଉ ଅପସନ ଚୁଜ୍ କରିଛ ମତେ କମେଣ୍ଟ ସେକ୍ସନରେ ଜଣାଅ 19 ନମ୍ବର ସଠିକ ଆନ୍ସର କଣ ହବ 19 ସି ସଞ୍ଜୟ କୁମାର ଶ୍ରୀ ମେହେର ଟ୍ରାଭେଲ ଟେମ୍ପଲ ହିଲ୍ସ ସଞ୍ଜୟ କୁମାର ଜ୍ୟୋତିର୍ମୟ ସାହୁ ବିଷ୍ଣୁପ୍ରିୟା ପଣ୍ଡା ଟ୍ରାଭେଲ ଟେମ୍ପଲ ହିଲ୍ସ ସଞ୍ଜୟ ଦାସ
ସ୍ୱାଧୀନ କିଙ୍ଗ ଦିବାକର ମହାନ୍ତା ଟ୍ରାଭେଲ ଟେମ୍ପଲ ହିଲ୍ ସ୍ୱାଧୀନ କିଙ୍ଗ। ହଁ ତ ସଠିକ ଆନ୍ସର ହେଇଯିବ 79 ନମ୍ବର ମାନେ ସି ହେଇଯିବ ତମମାନଙ୍କର ଏଠି ସଠିକ ଆନ୍ସର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ଆସିଲା 20 ଆସିଲା ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ତକ୍ଷଶିଳା, ନାଳନ୍ଦା, ଉତ୍କଳ, କଳିଙ୍ଗ। ତ ସଠିକ ଆନ୍ସର ହେଇଯିବ କଣ? ଅପସନ ନମ୍ବର ବି ପିଲାମାନେ ନାଳନ୍ଦା। ଯେ ନାଳନ୍ଦା ଲେଖିଛି ସେ ଏକରେ ଏକ ପାଇବ। ତାପରେ ନେକ୍ସଟ ଦେଖ 21 ନମ୍ବର ଭୀମ କାହାକୁ ସିଂହନାଦ ମାଗିଥିଲେ? 21 ନମ୍ବରର କରେକ୍ଟ ଆନ୍ସର ମତେ କମେଣ୍ଟ ସେକ୍ସନରେ ଜଣାପାରିବ। 21 ନମ୍ବର ବିଷ୍ଣୁପ୍ରିୟା ପଣ୍ଡା, ଜ୍ୟୋତିର୍ମୟୀ ସାହୁ, ଅଲ୍ ଇନ୍, ସଞ୍ଜୟ କୁମାର, ଜଗନ୍ନାଥ ଏଜୁକେସନ। 21 ନମ୍ବର ମତେ ସଠିକ ଆନ୍ସର କୁହ। 21 ନମ୍ବର ସି ଦିବାକର ମହାନ୍ତ, ଝୁମି ମଲ୍ଲିକ, ସଞ୍ଜୟ କୁମାର। ତ ପିଲାମାନେ 21 ନମ୍ବର ସି ହବ ବିଶ୍ୱନାଥଙ୍କୁ। ବୁଝିପାରିଲେ ପିଲାମାନେ? ବିଶ୍ୱନାଥଙ୍କୁ ତମର ହବ ସଠିକ ଆନ୍ସର ସି। ଦେଖ 22 ନମ୍ବର କଣ ଦେଇଛି? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଅଛି? କେଉଁ ଛାନ୍ଦ ପିଲାମାନେ? 40। ଅପସନ ନମ୍ବର ଏ ଯେ ଲେଖିଛି ସେ ପାଇଯିବ 1 ମାର୍କ। ତ ଦେଖ 23 ଦେଖିବା। ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ଗାନ୍ଧିଜୀ, ନେହେରୁ, ସର୍ଦ୍ଦାର ପଟେଲ, ଶାସ୍ତ୍ରୀଜୀ। 23 ନମ୍ବର କିଏ କଣ ଲେଖିଛି, କିଏ କୋଉ ଅପସନ ଚୁଜ କରିଛି ମତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ। 23 ନମ୍ବର ସଠିକ ଆନ୍ସର କଣ ମତେ କମେଣ୍ଟ ସେକ୍ସନରେ ଜଣାପାରିବ। 23 ନମ୍ବରର ସଠିକ ଆନ୍ସର କଣ ହବ? ତ 23 ନମ୍ବରର ସଠିକ ଆନ୍ସର ହେଇଯିବ ପିଲାମାନେ ଗାନ୍ଧିଜୀ। ତାପରେ ଦେଖ 24 ନମ୍ବର କଣ ଦେଇଛି? 24 ନମ୍ବର କହିଲା ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିଙ୍କୁ କେବେ କଣ କୁହାଯାଇପାରେ ନା? କଣ କୁହାଯାଏ ପିଲାମାନେ? ଦେଶଭକ୍ତ। ଅପସନ ନମ୍ବର ଡି ହେଇଯିବ ତମର ସଠିକ ଆନ୍ସର। 24 ର ଡି କୋଉମାନେ ମାରିଛ? ୟେସ୍ ଟାଇପ କର। 24 ର ଡି ଯୋଉମାନେ ମାରିଛ ସେ ପିଲାମାନେ ସଠିକ ଆନ୍ସର ତମେ ୟେସ୍ ଟାଇପ କର। ଯୋଉମାନେ ବି ଡି ମାରିଛ 24 ନମ୍ବର। 24 ନମ୍ବର ଡି ଗଲା। ତାପରେ ଆସିବ 25 ନମ୍ବର ପିଲାମାନେ କାନ୍ତ କବିଙ୍କ କୁଳ ଦେବତା କିଏ? 25 ନମ୍ବର ପିଲାମାନେ 25 ନମ୍ବରର ସଠିକ ଆନ୍ସର କଣ ହବ ମତେ କମେଣ୍ଟ ସେକ୍ସନ ଜଣାଅ। 25 ନମ୍ବର ମିନି ବ୍ଲକ ଧୁମାଲ ପିଲା ଦିବାକର ମହାନ୍ତ ବି। ତ 25 ନମ୍ବର କଣ ହବ? 25 ନମ୍ବର କଣ ହବ ପିଲାମାନେ ମତେ କମେଣ୍ଟ ସେକ୍ସନରେ ଜଣାଅ। 25 ନମ୍ବରର ସଠିକ ଆନ୍ସର କଣ ହବ? ବି ହବ ପିଲାମାନେ ଗୋପୀନାଥ ହବ ପିଲାମାନେ। ବୁଝିପାରୁଛ? ତାପରେ ଦେଖ 26 ପିଲାମାନେ 26 ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ପିଲାମାନେ ଏକାଦଶ। ମନେ ରଖ ଏକାଦଶ ହବ ସଠିକ ଆନ୍ସର। ତାପରେ 27 ଯିବା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କଣ? ତ 27 ନମ୍ବର ଏଟା ସମସ୍ତଙ୍କୁ ଆସିଥିବ, ସମସ୍ତେ କମେଣ୍ଟ ସେକ୍ସନରେ ଲେଖ। 27 ର କରେକ୍ଟ ଆନ୍ସର କଣ ହବ? 27 ର କରେକ୍ଟ ଆନ୍ସର 27 ନମ୍ବରର କରେକ୍ଟ ଆନ୍ସର କଣ ହବ? 27 ର କଣ ହବ? ଡି ବିବେକୀ ପିଲାମାନେ ବିବେକୀ। ବୁଝିପାରୁଛ? ବିବେକୀ ହବ ସଠିକ ଆନ୍ସର। ଦିବାକର ମହାନ୍ତ, କିଙ୍ଗ ସୁଜନ, ପ୍ରଦୀପ ବାରିକ, ମିନି ବ୍ଲକ୍ସ ଧୁମାନ, ବିଶ୍ୱଜିତ ସାହୁ, କିଙ୍ଗ ସୁଜନ, ଝୁମି ମଲ୍ଲିକ, ଆଲାରିନ, ପ୍ରୀତେଶ କେଟି, ସାନୁ ରାଣା, ସଞ୍ଜୟ କୁମାର, ସ୍ୱାଧୀନ କିଙ୍ଗ। ବୁଝିପାରୁଛ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ତମମାନଙ୍କର କଣ ରହିଲା? ନେକ୍ସଟ କ୍ୱେଶ୍ଚନ ତମମାନଙ୍କର ରହିଲା କାଠୁରିଆ କଣ ଚୋବାଇଲା ପରି ରୁଟି ଦୁଇଟା ଚୋବାଇ ଗଲା? କଣ ପିଲାମାନେ? 28 ନମ୍ବର କଣ ହବ? ଅପସନ ନମ୍ବର ଏ ପାମ୍ପଡ଼ ପରି। ବୁଝିପାରୁଛ? ନେକ୍ସଟ ଦେଖ 29 ନମ୍ବର କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ ର ଚାବିକାଠି? କାହାର ଚାବିକାଠି ପିଲାମାନେ? ଚେତନାର ଚାବିକାଠି। ଅପସନ ନମ୍ବର ସି ହେଇଯିବ ତମମାନଙ୍କର ଏଠି ସଠିକ ଆନ୍ସର। ନେକ୍ସଟ ଦେଖ ପିଲାମାନେ 30 ନମ୍ବର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତ କବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ସଙ୍ଗୀତ କୃତି, ସାହିତ୍ୟ କୃତି, ସାଂସ୍କୃତିକ କୃତି, ପାରମ୍ପରିକ କୃତି। 30 ନମ୍ବର କିଏ କୋଉ ଅପସନ ଚୁଜ କରୁଛ ମତେ କମେଣ୍ଟ ସେକ୍ସନରେ ଜଣା ପିଲାମାନେ। 30 ନମ୍ବର କୁହ ପିଲାମାନେ। 30 ନମ୍ବରର ସଠିକ ଆନ୍ସର କୁହ ପିଲାମାନେ। 30 ନମ୍ବର ପିଲାମାନେ ବି ହେଇଯିବ ସାହିତ୍ୟ କୃତି। ବୁଝିପାରୁଛ? ପୁରା ସହଜ କ୍ୱେଶ୍ଚନ ପଡିଥିଲା। ତାପରେ 31 ଦେଖ 31 କହିଲା କେଉଁଠି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢି ଅଟେ? ବୃଥା ପ୍ରାର୍ଥନା 31 ନମ୍ବର କଣ ହବ? ବୃଥା ପ୍ରାର୍ଥନା କଣ ହବ ପିଲାମାନେ? ବୃଥା ପ୍ରାର୍ଥନା କଣ ହେଇଯିବ? ବୃଥା ପ୍ରାର୍ଥନା କଣ ହେଇଯିବ? ଅରଣ୍ୟ ରୋଦନ। ତାପରେ ଦେଖ କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଅଛି? ପିଲାମାନେ 32 ନମ୍ବର କରେକ୍ଟ ଆନ୍ସର ମତେ କମେଣ୍ଟ ସେକ୍ସନରେ ଜଣାଅ। 32 ନମ୍ବର କରେକ୍ଟ ଆନ୍ସର କଣ ମତେ କହ ପିଲାମାନେ। 32 ନମ୍ବର ମତେ କମେଣ୍ଟ ସେକ୍ସନରେ ଜଣା ପିଲାମାନେ। 32 ନମ୍ବର କଣ ହବ? କବି ତୁଣ୍ଡ ମେଣ୍ଢା ମୁଣ୍ଡ। 32 ନମ୍ବରର ସଠିକ ଆନ୍ସର।
32 नंबर किए कौन लिखी पे मत कमेंट सेक्शन में जनाओ। प्रियदर्शिनी शतपथी ओम प्रकाश मोर झुमी मल्लिक। तो 32 नंबर कौन हम 32 नंबर हम पे डी हो बुझीपार निज सम्मान निज हाथ में। तापर देख 33 नंबर जीवा केउ गछ तले हरि गुड़ियार दुकान थिला को गछ तले पे चाकुंडा बुझीपार। तापर देख 34 नंबर कौन देछि गाल्पिक रवि पट्टनायक बड़ पुओ बीए पढ़ु पढ़ु कौन होइगला पे हिप्पी होइगला ए 34 नंबर ए हम बुझीपार। तापर देख नेक्स्ट क्वेश्चन रामचंद्र विस्मित होई कौन त्याग करथिले 35 नंबर सठिक आंसर मते कमेंट सेक्शन में जणाओ। 32 नंबर आंसर भूल अच्छे 32 नंबर देथिला कौन कवितुंड मेंढा मुंड कौन हम 32 नंबर कौन हम। तो 32 नंबर सठिक आंसर समस्त टिके बही चेक कर कवितुंड मेंढा मुंड रूढ़िर अर्थ कौन लोकवाणी अर्थ बी हो पारे न डी मु भाबुची पिला कहउछन्ती आश्रवचन बोली आश्रवचन हो पारे बुझि पाइलो। नेक्स्ट देख पिला माने नेक्स्ट तो मानकर कौन अछि रामचंद्र विस्मित होई कौन त्याग करथिले बुझि पारछ कौन त्याग करथिले 35 नंबर 35 नंबर सठिक आंसर 35 नंबर सठिक आंसर ताले बी हबो 32 हबो बी पिला माने प्रियदर्शनी शतपथी 32 हबो बी। तापर देखो 35 नंबर कौन हबो 35 नंबर सठिक आंसर को पिला माने 35 नंबर सठिक आंसर किए कौन चूज करछ मते कमेंट सेक्शन में जणाओ। 35 नंबर सठिक आंसर को पिला माने 35 नंबर ए जे पिला माने कोन 35 नंबर सी हबो पिला माने निश्वास। तापर देखो नेक्स्ट जीवा हमें राधानाथ को चिलिका काव्य एक कौन पे माने खंड काव्य बुझी पारछ। तापर देखो 37 जीवा 37 कहला सुब्रत वृत्ति रे कौन थिले पे माने अध्यापक थिले। तापर देश देखो 38 नंबर निम्नक्त मध्यरु केउटी शुद्ध रूप कोटा शुद्ध रूप 38 नंबर कोटा शुद्ध रूप कहला माने दिवारात्र ऑप्शन नंबर ए जे लिखिछि से एक रे एक पाइबो। तापर देखो 39 कहला केउ माने प्रचलित शिक्षा पाखरे मानविकता उत्सर्ग करछन बोली पठित जन्मभूमि प्रबंध रे कहै जायछि को पिला माने शिक्षित ऑप्शन नंबर बी ही जो तुम मनकर एठी करेक्ट आंसर। तापर देखो 40 नंबर केउ ग्रीसीय देवता विश्वर भार बहन करी पूजा होइछंती हरकुलेस एटलास पिथागोरास जीसस ख्रीस्ट बोले माने 40 नंबर करेक्ट आंसर कोन हबो 40 रो करेक्ट आंसर तुम मनकर हिजो बोले माने एटलास आ पर तुम मनकर माने सेट बी आछी। तो जल्दी जल्दी चैनल के जो माने नुवा करे सो जल्दी चैनल को सब्सक्राइब करो। तापर देखो 41 आसीला जहा द्वारा अर्थ रमणीय और चित्ताकर्षक हुए ताकू कोन कहंती कोन कहै छै बोले माने अर्थालंकार ऑप्शन नंबर डी। तापर देखो 42 बाबू नाकसिरी दान योग्य जोशाकू बिहर कानन कर आलिंगन को उक्त पदर प्रथम पादरे थिबा श्लिष्ट पद कोन को पिला माने नाकसिरी ऑप्शन नंबर बी। तापर देखिबा 43 नंबर कार केतुटा ठीक अछि मते टिके लास्ट को जणेबो 50 रु कार केटा ठीक अछि। 43 कवि राधानाथ काहाकू उल्लासर आत्मा परि मने करछंती काहाकू गीतामृत को ऑप्शन नंबर ए ही जो तमन कर एठी सठिक आंसर बुझि पारछो। त देखो 44 नंबर मंगळे ओइला उषा पद्य केउ काव्य रु आसी अछि मंगळे ओइला उषा कोठ आसी पिला माने ऑप्शन नंबर बी तपस्विनी आसी अछि। त देखो 45 नंबर जिबा उत्कल जननीर अंगरे तार कहला कोन उत्कल जननीर अंगरे किए शोभा पाउची किए पिला माने मंदिर कुटीर वनभूमि भूधर वनभूमि पिला माने बुझि पाछ ऑप्शन नंबर सी। तार नेक्स्ट देखो पिला माने नेक्स्ट आसीला आविष्कार एठारे कोन हबो पिला माने एठी ऑप्शन नंबर बी हबो मुदनेश्वर हळंद। तार देखो 47 वाक्य रे संबंध पद केउठारे बसे अति सहज क्वेश्चन पिला माने ए हबो संबंधित पद पूर्व रु बसे। तापर देखो नेक्स्ट क्वेश्चन जिबा हमें 48 मिश्र वाक्य काहा को कहा जाय तो 48 जो जे कोनोसी प्रकार वाक्यर समन्वित रूप को तार बुझि पाइलो। तार 49 देखो दीर्घदेही पुरुष वेश पोशाक रु काहा परि मन हेउतला काहा परि पिला माने राजवंशर लोक परि बुझि पारछो। तापर देखो नेक्स्ट 50 ख्रिस्टियन मिशनरी केउ मसियारु ओडिसा रे मिशन स्कूल माने प्रतिष्ठा करथिले को मसिया पिला माने ऑप्शन नंबर सी 1822 मसिया बुझि पाइलो। तो या सहित मु तमन को 50 रु 50 मार्क पूरा सठिक आंसर प्रोवाइड कर देली खाली 32 नंबर टा कहउछो बी हबो बोली बुझि पाछो। तमे टिके एटा देखि दियो कवितुंड मेंढा मुंडटा ए लोक बाने अर्थ कोन तो 50 रु कार केते रहला मते टिके कमेंट सेक्शन में जणाओ। 50 रु कार केते टोटल मार्क रहला मते टिके कमेंट सेक्शन में जणा परबा आ परे परे तम मानकर बेला माने आसीबा हमरो सेट बी आसीबो। तो 50 रु कार केते मार्क रहला मते टिके कमेंट सेक्शन में निहाती जणाइबो रहूची जो मानकर सेट बी से माने वेट करो 5 मिनिट